ଛାତ ଉପରେ କି ସୁଲୁସୁଲିଆ ପବନ ଦଉଛି ମୋ କେହି ସବୁ ତ ଦେଇ ଓହୋ ସେ ବାଜ୍ୟ କଥା ଛାଡେ ବେକାର କଥାବାର୍ତ୍ତା କରୁଛି ଶୁଣୁ ସବୁ ଦେବି କିନ୍ତୁ ବାହାଘର ପରେ ବାହାଘର ପରେ ଦେବୁ ତ ଫାଇନାଲ ସେତେବେଳେ ଆଉ ମନା କରିବୁ ନାଇଁ ଦେଖେ ନା ରେ ବାବା ନା ହଉ ଠିକ ଅଛି ମୁଁ ଆସୁଛି 6 months later. କଣ ପାଇଁ ତତେ କିସ୍ ଦେବି ତତେ ମାନେ ଥରେ କହିଥିଲି ବାହାଘର ହେଲା ପରେ ଯାଇକି ମୁଁ ତତେ କିସ୍ ଦେବି ଆରେ ମୁଁ କାଲି ବାହା ହେଲି ବା ସେ ପ୍ରଧାନଙ୍କର ବଡ ଝିଅକୁ ମୁଁ ବାହା ହେଲି ସେ କିସ୍ ତ କରେନି ତୁମେ କହିଥିଲ ନା ବାହା ହେଲା ପରେ କିସ୍ ଦବ ବୋଲି ତାମାନେ ତୁ ଆଉ କାହାକୁ ବାହା ହେଇଗଲୁ ଆରେ ତୁ ବା କହିଥିଲୁ ବାହା ହେଇ ସାରିଲା ପରେ ମୁଁ କିସ୍ ଦେବି କହିଥିଲୁ ନା ନାଇଁ ଆରେ କହିଥିଲି କିନ୍ତୁ ତୁ ମତେ ବାହା ହେଲା ପରେ ଯାଇକି ମୁଁ ତତେ କିସ୍ ଦେବି ବୋଲି କହିଥିଲି ତୁ ତ ଆଉ କାହାକୁ ବାହା ହେଇଗଲୁ ମୁଁ କାଇଁ ତତେ କିସ୍ ଦେବି